ଆଜି ମୁଁ ରେଡି ହେଇକି ବାହାରିଗଲି ମୋ ସାଙ୍ଗ ଘରକୁ, କାରଣ ବିଗତ କେତେ ବର୍ଷ ପରେ ମୋ ସାଙ୍ଗ ଆସିଛି ତାଙ୍କ ଘରକୁ। ତ ସେଥିପାଇଁ ସିଏ ମତେ ଫୋନ କରି ଡାକିଥିଲା ଆଣ୍ଡ ମୁଁ ରେଡି ହେଇକି ବାହାରିଗଲି ତା ଘରକୁ। ତା ଘରେ ପହଞ୍ଚିଲା ପରେ ଏପଟେ ତ ଟିକି ଝିଅ, ଗୁଦଲୁ ଗାଦଲୁ କ୍ୟୁଟ୍ ଝିଅଟେ ତାର, ତାକୁ ମୁଁ ଏଠି ଚକୋଲେଟ ଦଉଥିଲି ଆଣ୍ଡ ତାଠୁ ମୁଁ ଛଡେଇକି ବି ଆଣୁଥିଲି। ମାଉସୀ ହେବି ନା, ଟିକେ ଯଦି ନ ଖେଳିବା ତାହେଲେ କେମିତି ହବ? ସିଏ କିନ୍ତୁ ମୋ ମୁହଁକୁ ଅନେଇ ଝା ମାଉସୀ ମୋ ଚକୋଲେଟ ନେଇଗଲା। ତ ଏପଟେ ତା ଆଈ ମତେ କିଛି କହୁଥିଲେ ଆଣ୍ଡ ଏପଟେ ତା ମାମୁଁ ତାକୁ ଖେଳଉଥିଲେ। ଆଉ ତା ମାମୁଁକୁ ଅବଶ୍ୟ ମୁଁ ଦେଖିନଥିଲି, ବଟ୍ ସିଏ ମୋ ବ୍ଲଗ ଦେଖନ୍ତି ଆଉ ମତେ ଚିହ୍ନିକି ସେପଟେ ଶୁଭଶ୍ରୀ ନା, ସେ ମୁହୂର୍ତ୍ତ କୁହନ୍ତୁ ସାଙ୍ଗମାନେ, ତ ବହୁତ ଖୁସି ଲାଗୁଥିଲା। ତ ଏପଟେ ମା କାଳୀଙ୍କର ଭକ୍ତମାନେ ତାଙ୍କୁ ଗାଁ ବୁଲଉଥିଲେ। ସେଦିନ କାଳୀ ପୂଜା ମଧ୍ୟ ଥିଲା। ତ ଏପଟେ ଢୋଲ କୀର୍ତ୍ତନ ସବୁ ବାଜୁଥିଲା। ତ ଏଇ ଦୃଶ୍ୟ ନା ମାନେ ମନକୁ ମୋହିତ କରିଦିଏ। ଆଉ କଥାରେ ଅଛି, ମା କାଳୀଙ୍କ ଆଶୀର୍ବାଦ ଯୋଉ ଭକ୍ତ ଉପରେ ଥାଏ, ତ ସେ ସବୁ ବିପଦରୁ ରକ୍ଷା କରନ୍ତି ଆଉ ସତ୍ କର୍ମର ବାଟ ଦେଖାନ୍ତି। ଆଉ ମାନେ ବହୁତ ସାରା ତାଙ୍କର କାହାଣୀ ଅଛି, ବହୁତ ସାରା ମାନେ ମା କାଳୀଙ୍କର ମାନେ କାହାଣୀ ଅଛି। ତ ଛାଡନ୍ତୁ, ତାପରେ ଆଗକୁ ଆମେ ବଢିବା। ତ ଏପଟେ ମୁଁ ଘରେ ପହଞ୍ଚି ଯାଇଥିଲି। ଘରେ ପହଞ୍ଚିଲା ପରେ ଏପଟେ ମୋ ଚମ୍ପି କଣ କରିଛି ନା, ମୋ ଖଟ ଉପରେ ନ ଶୋଇକି ମୋ ମସୁର ଉପରେ ଶୋଇ ପଡିଛି। ତ ତାକୁ ଆସିଲା ପରେ, ଯେହେତୁ ମୋ ମାମୁଁ ଆସିଥିଲେ, ସେଥିପାଇଁ ମୁଁ ଆଗେ ଅଣ୍ଡା ଭୁଜା କରିଦେଇଥିଲି। ତ ସେମାନେ ଖାଇସାରିଲା ପରେ ମୁଁ ନାଇଟ୍ ସ୍କିନ୍ କେୟାର କରିଦେଲି ଆଣ୍ଡ ମୋର ଆଜିର ବ୍ଲଗ କମ୍ପ୍ଲିଟ୍। ଦେଖାହବ ନେକ୍ସଟ ବ୍ଲଗରେ।